ବହୁତ ଡିଫିକଲ୍ଟ ବି ଥିଲା, ବହୁତ ଭଲ ବି ଥିଲା ମୁଁ କହିବାକୁ ଚାହୁଁଛି, କାହିଁକି ମୁଁ ଏତିକି ଆଜି ପହଞ୍ଚିଛି ତ ସମସ୍ତଙ୍କ ସପୋର୍ଟ ପାଇଁ, ସମସ୍ତଙ୍କ ଲଭ୍ ଆଣ୍ଡ ସପୋର୍ଟ ପାଇଁ ମୁଁ ଏତିକି ଜାଗାକୁ ଆଜି ପହଞ୍ଚିଛି। ଆଉ ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି ଆଉ ବହୁତ ଅନର୍ଡ ଫିଲ୍ କରୁଛି ମୋର ଦେଶକୁ ରିପ୍ରେଜେଣ୍ଟ କରିକି। ଆଉ ବହୁତ ଖୁସି ଲାଗୁଛି ଆଜି ଏତେ ଖୁସିର ମାହୋଲ ଦେଖିକି କି ମୁଁ ଏତେ ଆଗକୁ ଯାଇଛି, ଏତେ ଆଗକୁ ପହଞ୍ଚିଛି, ତ ନିଶ୍ଚୟ ବହୁତ ଖୁସି ଲାଗୁଛି ଆଉ ବହୁତ ପ୍ରାଉଡ୍ ମୁମେଣ୍ଟ ମୋ ପାଇଁ ବି। ଆଜ୍ଞା, କେ ପପ୍ ତମେ ଡ୍ୟାନ୍ସ ଆଗରେ ସିଙ୍ଗିଂ ବି କରିବ, ଇଭେନ୍ ଲାଇଭ୍ କରିବ, ତମକୁ ଡ୍ୟାନ୍ସ ଆଉ ସିଙ୍ଗିଂ ଏକା ସାଙ୍ଗରେ କରିବାକୁ ପଡ଼େ। ଇଭେନ୍ ଷ୍ଟେଜ୍ରେ ତମେ କନସର୍ଟ କରିବ, ତମେ ସେଇ କୋରିଆନ୍ କଲଚର୍ ସାଙ୍ଗରେ ତମେ କୋରିଆନ୍ ସଙ୍ଗ୍ ଲର୍ନ କରିବ, ତମେ କୋରିଆନ୍ କଲଚର୍ ଲର୍ନ କରିବ, ବହୁତ କିଛି ଏମିତି ଅଛି। ଆଉ ମୋର ଆଗରେ ବହୁତ ଲାଇକ୍ ମୁଁ କେ ଡ୍ରାମାସ୍ ବହୁତ ଦେଖୁଥିଲି, ତା'ପରେ ମୋ ସାଙ୍ଗମାନେ ମୋତେ କେ ପପ୍ ବିଷୟରେ ଦେଖେଇଲେ, ତ ତା'ପରେ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ହେଲି କି ବହୁତ ୟୁନିକ୍ ଜିନିଷ, ଆଉ ମୋତେ ବି ଟ୍ରାଏ କରିବାକୁ ବହୁତ ଇଚ୍ଛା ହେଉଥିଲା, ତ ସେଇ ଜିନିଷ ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ସେଇ ଜିନିଷ ଟ୍ରାଏ କରିବାକୁ ବହୁତ କୋସିସ୍ କରିଥିଲି। ତା'ପରେ ଯେତେବେଳେ 2020 ଅଡ଼ିସନ୍ ଆସିଲା, ମୁଁ ସେତେବେଳେ ଆପ୍ଲାଏ କରିବାକୁ ଚାଲୁ କଲି, ଆପ୍ଲାଏ କରି 2021 ମୁଁ ଡିଆର୍ ମ୍ୟୁଜିକ୍ରେ ସିଲେକ୍ଟ କଲି। ଆଜ୍ଞା, ବହୁତ ଖୁସି ଲାଗୁଛି ଆଉ ଏମିତି ଏବେ ବାପା ମାଆଙ୍କୁ ବି ଦେଖିବାକୁ ମିଳିବ 6 ମାସ 7 ମାସ ପରେ, ତ ବହୁତ ଖୁସି ଲାଗୁଛି। ଆଉ କିଛି ଟାଇମ୍ ପାଇଁ ବ୍ରେକ୍ ଅଛି, ତ ବହୁତ ଖୁସିରେ ବାପା ମାଆ ସାଙ୍ଗରେ ଦେଖା ହେବା, ଫ୍ୟାମିଲି ସାଙ୍ଗରେ ଦେଖା ହେବି, ଆଉ ଏମିତି ଭଲ ଟାଇମ୍ ସ୍ପେଣ୍ଡ କରିବି ତାଙ୍କ ସାଙ୍ଗରେ। ଏଇ ଏମ୍ରେ ନେକ୍ସଟ ହେଉଛି ମୋ ଡେବ୍ୟୁ, ଯେଉଁଟାକି ଆପଣ ୟୁଟ୍ୟୁବ ୟା ତ ଫିର୍ ଟିଭିରେ ଦେଖିପାରିବେ ମୋତେ ୱିଥ୍ ମାଇ ଗ୍ରୁପ୍ ମେମ୍ବର୍ସ। ତା'ପରେ ଆମେ ଆମ ନୂଆ ସଙ୍ଗ୍ ନେଇକି ଆସିବୁ, ଆମ ନୂଆ ସଙ୍ଗ୍ରେ କୋରିଓଗ୍ରାଫି ବି ଥବ, ସଙ୍ଗ୍ ବି ଥବ, ଆଉ ବହୁତ କିଛି ନୂଆ ଜିନିଷ ବି ଥବ, ତ ମୁଁ ଚାହୁଁଛି ସମସ୍ତେ ଆପଣ ସମସ୍ତେ ଦେଖିବେ। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ରହିବ, କେପପ୍ ବିଷୟରେ ଓଡ଼ିଶାରେ ବେଶୀ କିଛି ପିଲା ଜାଣିନାହାନ୍ତି, କହିବେ ତାଙ୍କୁ କେମିତି ପିଲାମାନଙ୍କୁ ବା ୟଙ୍ଗର ଜେନେରେସନ୍ କେମିତି ମୋଟିଭେଟ୍ କରିବାକୁ ଚାହିଁବେ ଏ ବିଷୟରେ କହିବା କିଛି ମେସେଜ୍ ଦେବାକୁ ଚାହିଁବେ? ଏମିତି କିଛି ତ ମେସେଜ୍ ନାହିଁ, ବାସ୍ ତମର ନିଜ ଡ୍ରିମ୍ସକୁ ଫଲୋ କର। ଯେଉଁମାନେ ବି କେପପ୍ ଇଣ୍ଟରେଷ୍ଟ ଅଛନ୍ତି ସେମାନେ ବାସ୍ ୱାର୍କ ହାର୍ଡ କର, ତମ ଡ୍ରିମ୍ସ ଉପରେ କେବେ ଗିଭ୍ ଅପ୍ କରନି, ତମେ ନିଜ ଉପରେ ୱାର୍କ କର ଆଉ ସବୁବେଳେ ନିଜ ଉପରେ ଫୋକସ୍ ରୁହ, କାହିଁକି ଫେଲିୟର ଆସିବ ଲେକିନ୍ ସକ୍ସେସ୍ ବି ମିଳିବ। ତ ମୁଁ ଏ ଜିନିଷ କହିବି। ଥ୍ୟାଙ୍କ ୟୁ।